So hello everyone, welcome back to my YouTube channel। ତ ଆଜି ବନେଇବା ଚାଲନ୍ତୁ ସାଧା ପକୋଡ଼ି। ଏଇଟା ବହୁତ ଟେଷ୍ଟି ହେଇଥିଲା ଆଉ ବର୍ଷା ପାଗକୁ ଏଇ ପକୋଡ଼ି, ଓହୋ, ପୁରା ଟେଷ୍ଟ, ମତଲବ ଶହେ ଶହେରେ। ତ ସେଥିପାଇଁ ମୁଁ ଏଠି ଆଳୁ କିଛି କାଟି ନେଇଥିଲି। ତ ଏମିତି ସରୁ ସରୁ କରିକି, କାରଣ ତେଲରେ ସେଟା ସିଝିବ ବେଶୀ ସମୟ। ତ ବେଶୀ ବଡ଼ ବଡ଼ କରି କାଟିଲେ ତ ସେଟା ସେ ତେଲରେ ସିଝିବନି। ତ ସେଥିରେ ମୁଁ ଅଳ୍ପ ଅଦା ବି ଛେଚିକି ପକାଇଥିଲି। ତାପରେ ବେସନ ପାଇଁ ଆଉ ଆଳୁ ପାଇଁ ହଳଦୀ ଗୁଣ୍ଡ ପକାଇଲି ଯେତିକି ଦରକାର। ତାପରେ ସେଥିରେ ପକାଇଥିଲି ମୁଁ ଲଙ୍କା ଗୁଣ୍ଡ ଯେତିକି ଦରକାର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇଥିଲି। ତ ଆପଣମାନେ ଯେତିକି ଲଙ୍କା ଖାଇବେ, ସେତିକି ପକାଇବେ। ତ ତାପରେ ମୁଁ ସେଥିରେ ପକାଇଥିଲି ଜିରା ଗୁଣ୍ଡ। ତ ଯେହେତୁ ଆମର ପିଆଜ ରସୁଣ ଆମ ଘରେ ଆସେନି କିଛି, ତ ମୁଁ ଯେତିକି ବି ରେସିପି ବନେଇଥାଏ, ସବୁକିଛି ବିନା ପିଆଜ ରସୁଣରେ ହେଇଥାଏ। ତ ତାପରେ ମୁଁ ସେଗୁଡ଼ାକ ସବୁ ଗୁଡ଼ାକ ମିକ୍ସ କରିନେଲି। ତ ଆପଣମାନେ ବି ଟିକେ ଏମିତି ମିକ୍ସ କରିନେବେ। ତ ଯେହେତୁ ଆଜି ଟିକେ ବର୍ଷା ପାଗ ଥିଲା, ତ ସେଥିପାଇଁ ମନ ହେଲା କିଛି ପକୁଡ଼ି ଖାଇବା ପାଇଁ। ସେଥିପାଇଁ ମୁଁ ଲାଗି ପଡ଼ିଥିଲି ସନ୍ଧ୍ୟାବେଳେ ଫଟାଫଟ ପକୁଡ଼ି ବନେଇବା ପାଇଁ। ତ ଆମ ଘରେ ଆଳୁ ପକୁଡ଼ି ଏମିତି ହିଁ ହୁଏ। ତ ଆପଣମାନେ କେମିତି ବନେଇଥାନ୍ତି, ଟିକେ କମେଣ୍ଟରେ କହିବେ। ତାପରେ ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ଆଉ ବର୍ଷା ପାଗକୁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତାପରେ ଯେତିକି ବେସନ ଦରକାର, ସେତିକି ମୁଁ ପକାଇ ଦେଇଥିଲି। ଏଥିରେ ଜମା ବି ପାଣି ଦେବେ ନାହିଁ, ଜମା ବି ନୁହଁ। ଆଳୁ ଯେଉଁ ଧୋଇକି ସେଥିରେ ପାଣି ଥିବ ବହୁତ ଗୁଡ଼ାଏ। ତ ପାଣି ଦେଲେ ପୁରା ପାଣି ହେଇଯିବ, କିଛି ଲାଭ ହେବନି। ଜମା ପାଣି ଦେବେନି, ସେମିତି ହିଁ ଗୋଳେଇବେ। ମୁଁ ଯେମିତି ଗୋଳଉଛି, ଆପଣମାନେ ସେମିତି ଗୋଳେଇବେ। ଆମ ଆଡ଼େ ତ ବର୍ଷା ଛାଡ଼ୁନି। 5 ଦିନ 6 ଦିନ ଧରିକି ବର୍ଷା ହେଲାଣି, ବର୍ଷା ଛାଡ଼ୁନି। ପୁଣି ବନ୍ୟା ମାଡ଼ିକି ଆସିଥିଲା। ବନ୍ୟା ଆମର ଥରେ ବନ୍ୟା ମାରିଲା, ପଳେଇଲା। ପୁଣି ଆଉ ଥରେ ବନ୍ୟା ଆସିଲା, ପୁଣି ପଳେଇଲା। ଏଇଥର ଭାରି ଜୋରସେ ବନ୍ୟା ଆସିଲା ବହୁତ ବାଟ ପର୍ଯ୍ୟନ୍ତ। ତ ବର୍ଷା ଛାଡ଼ୁନି। ବନ୍ୟା ଆସିଲା, ପୁଣି ପଳେଇଛି, ଅଧା ଅଛି ଆଉ ଅଧା ପଳେଇଛି, ତଥାପି ବର୍ଷା ଛାଡ଼ୁନି। ତ ତାପରେ ସେଇଟା ଟିକେ ଦେଖିଲି, ମୁଁ ପାଣି ଦେଇନଥିଲି ଜମା ବି, ତଥାପି କେତେ ପାଣି ବାହାରିକି ସେଟା ପାଣି ହେଇଗଲା। ପୁଣି ଆଉ ଟିକେ ବେସନ ପକାଇଲି। ତାପରେ ଏଟାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ରଖିଦେଲି। ତାପରେ କିଛି ସମୟ ରଖିଲା ପରେ ସେ ପୁଣି ପାଣିଆ ହେଇଯାଇଥିଲା। ତାକୁ ପୁଣି ଆଉ ଥରେ ବେସନ ଦେଇକି ଗୋଳେଇଲି। ତାପରେ ତେଲରେ, କଢ଼େଇରେ ଅଳ୍ପ ତେଲ ଗରମ କରିକି ସେଥିରେ ପକୁଡ଼ି ଗୁଡ଼ାକ ଛୋଟ ଛୋଟ ସାଇଜ୍ରେ ପକାଇଲି। ଦେଖନ୍ତୁ ମୁଁ କେମିତି ପକାଉଛି। ଆମ ଘରେ ଏମିତି ହିଁ ପକୁଡ଼ି ହୁଏ। ମୋତେ ଲାଗୁଛି ଆପଣମାନଙ୍କ ଘରେ ଏମିତି କେବେ ପକୁଡ଼ି ବନେଇ ନଥିବେ ବୋଧେ, ମୁଁ ଯାହା ଭାବୁଛି। ତ ଏମିତି ପକାଇ ଦେଉଥିଲି ଗୋଟେ ଗୋଟେ ସାଇଜ୍ କରିକି। ବେଶୀ ବି ଚଢ଼େଇକି ପକାଇବେ, ନହେଲେ ସେ ଭାଙ୍ଗିଯିବ। ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି, ଦୟାକରି ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ନିହାତି କହିବେ। ତାପରେ ମୁଁ ଏମିତି ଚାରିଆଡ଼େ ଯେତିକି ଜାଗା ବି ଫାଙ୍କା ଥିଲା, ସବୁଆଡ଼େ ଗୋଟେ ଗୋଟେ ଫିଲ୍ଅପ୍ କରୁଛି। ତ ଆପଣମାନେ ବି ଏମିତି ପକାଇଦେବେ। ତ ଆଉ ଆପଣମାନେ କେମିତି ପକୁଡ଼ି ବନେଇ ଖାଆନ୍ତି ବିନା ପିଆଜ ରସୁଣରେ, ତ ମୋତେ ଟିକେ କମେଣ୍ଟ କରିବେ। ମୁଁ ବି ଟିକେ ବନେଇ ଖାଇବି। ଆଉ ମୁଁ ଚାହେଁ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତେ ସବୁବେଳେ ହସୁଥାନ୍ତୁ। ମୁଁ ଚାହେଁ ସବୁବେଳେ ସମସ୍ତଙ୍କ ମନ ଖୁସି କରିବା ପାଇଁ। ବଟ୍ କ'ଣ କରିବା, ଦେଖାଯାଉ କ'ଣ ହେଉଛି। ତାପରେ ସେଗୁଡ଼ାକ ଟିକେ ହେଇଗଲା ପରେ ସେଗୁଡ଼ାକ ଗୋଟେ ଗୋଟେ କରିକି ଓଲଟେଇ ଦେଇଥିଲି। ତ ଆପଣମାନେ ବି ଟିକେ ହେଇଗଲା ପରେ ଏମିତି ଓଲଟେଇ ଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଓଲଟଉଛି ଆଉ ଟିକେ ଲେଟ୍ ହେଉଛି। ଆଉ କ'ଣ କରିବା, ଏକା ମୋବାଇଲ୍ ଧରିଛି, ପୁଣି ଏକା କାମ କରୁଛି। ତ କ'ଣ କରିବା କୁହ? ଯେମିତି ବି ହେଇଛି, ଆପଣମାନେ, ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଯଦି ବି ମୋର କିଛି ଭୁଲ ହେଇଥିବ, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଆଗକୁ ଠିକ୍ କରିବା ପାଇଁ ଟ୍ରାଏ କରିବି। ଆପଣମାନେ ମୋତେ ଯେତିକି ବି ସପୋର୍ଟ ଦେଉଛନ୍ତି, ଯେତିକି ବି ଭଲ ପାଇ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦେବେ। ଆପଣମାନେ ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ମୁଁ ତାପରେ ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେଲି। ଆରପଟେ ବି ଟିକେ ହେଇଯିବ ନା, ଏପଟେ ହେଇଛି ତ ଆରପଟେ ବି ଟିକେ ହେଇଯିବ। ତ ସାଙ୍ଗମାନେ, ଆପଣଙ୍କ ଘର ଆଡ଼େ ବର୍ଷା କେତେ ଜୋରସେ ହେଉଛି? ଆମ ଘର ଆଡ଼େ ତ ପ୍ରବଳ ବର୍ଷା। ତ ଆପଣମାନେ ଏଇ ବର୍ଷା ପାଗରେ ପକୋଡ଼ି ଫକୋଡ଼ି ଖାଇଲେ ନା ନାହିଁ? ଆମର ତ ଆଜି ମୁଁ ବନେଇଛି, ଆଉ କ'ଣ କରିବା? ତାପରେ ଏବେ ଦେଖନ୍ତୁ, ସେ ପକୁଡ଼ି ଗୁଡ଼ାକ ହେଇଗଲା। ତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ପୁଣି ଆଉ ଥରେ ପକାଇଦେଲି। ତ ଏବେ ଯେଉଁ ଏତେ ସମୟ ରହିଗଲା, ପୁଣି ପକୁଡ଼ି ଗୁଡ଼ାକ ପୁରା ପାଣି ହେଇଗଲା। ତ ମୁଁ ଆଉ ଟିକେ ପୁଣି ବେସନ ଦେଇକି ପୁଣି ଆଉ ଥରେ ଗୋଳେଇଲି। ତ ଆପଣମାନେ ଜମା ବି ପାଣି ଦେବେନି, ନହେଲେ ବହୁତ ହଇରାଣ ହେବେ। ତାପରେ ଗୋଟେ ଗୋଟେ କରିକି ଯେତିକି ଜାଗା ଥିଲା, ସେଗୁଡ଼ାକ ସବୁ ଫିଲ୍ଅପ୍ କଲି। ମୁଁ ଆମ ଘରେ ସାଧା ଆଳୁଚପ୍ ବି ବନାଏ। କେବେ ଯଦି ବନେଇବି, ତ ରେସିପି ନିହାତି ଆଣିବି। ମୋ ଘର ଲୋକ କୁହନ୍ତି ବହୁତ ଟେଷ୍ଟି ଲାଗେ ବୋଲି। ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଯେହେତୁ ମୋର କେହି କ୍ୟାମେରାମ୍ୟାନ୍ ନାହାନ୍ତି, ତ ମୁଁ ଏକା ଏକା କ୍ୟାମେରା ଧରୁଛି, ଏକା ଭିଡ଼ିଓ ବନାଉଛି। ମୁଁ ଯେତିକି ସବୁ ଯାହା ରୋଷେଇ କରୁଛି, ଯାହା ବି କାମ ହଉ, ମୁଁ ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ ଚାହୁଁଛି, ବଟ୍ ମୁଁ ପାରୁନି। ତ ଏକା ଗୋଟେ କ୍ୟାମେରା ଧରିବା ଆଉ ଗୋଟେ ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ତ ତାପରେ ଏଗୁଡ଼ାକ ହେଇଗଲା ପରେ ଏଇଟା ଟିକେ ଅଧିକ ଲାଲ ପକାଇ ଦେଇଥିଲି ମୁଁ। ତ ସେଗୁଡ଼ାକ ହେଇଗଲା ପରେ ଦେଖନ୍ତୁ କେମିତି ଯୋଡ଼ି ଯାଇଛି ସାଙ୍ଗରେ। ସେଗୁଡ଼ାକ ମୁଁ ଭାଙ୍ଗିଦେବି ଗୋଟେ ଗୋଟେ କରିକି, ନହେଲେ ବହୁତ ଅଡ଼ୁଆ ହେବ ତେଲରେ ପକାଇବା ପାଇଁ, ଆରପଟ ସାଇଡ଼୍ଟା ହେବନି। ତ ସେଗୁଡ଼ାକ ଗୋଟେ ଗୋଟେ କରିକି ଭାଙ୍ଗିଦେଲି। ଏଗୁଡ଼ା ଭାଙ୍ଗିଯିବ, ବେଶୀ ବି ମାନେ ଘାଣ୍ଟିଯିବନି। ଏଗୁଡ଼ାକ ବହୁତ ଭଲ ମାନେ କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏମିତି କେବେ ବନେଇକି ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିହାତି କହିବେ। ତାପରେ ମୁଁ ଏଇଗୁଡ଼ାକ ବି ଗୋଟେ ଗୋଟେ ଓଲଟେଇବାରେ ଲାଗି ପଡ଼ିଲି, କାରଣ ଗୋଟେ ସାଇଡ଼୍ ହେଇଥିଲା ଆଉ ଗୋଟେ ସାଇଡ଼୍ ହେଇନଥିଲା। ତ ଆଉ ଗୋଟେ ସାଇଡ଼୍ ବି ଟିକେ ଲାଲ କଲର୍ ପକାଇବା ପାଇଁ ତ ତାକୁ ବି ଓଲଟେଇକି କିଛି ସମୟ ରଖିଦେଇଥିଲି। ତ କିଛି ସମୟ ହେଲା ପରେ ସେଗୁଡ଼ାକ ବି ଛାଣି ଦେଇଥିଲି। ତ ଫାଇନାଲି ଆମର ପକୁଡ଼ି ରେଡ଼ି ହେଇଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।